କୁନି ଝିଅର ଚମତ୍କାର କଳାକୃତି ତୁଳିରେ ଆଙ୍କୁଛନ୍ତି ମନଲାଖି ଚିତ୍ର। ସ୍କେଚରେ କେତେବେଳେ ସୁବାସ ବୋଷ ତ କେତେବେଳେ ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦଙ୍କ ଚିତ୍ର। ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଅବିକଳ ଚିତ୍ର ଆଙ୍କୁଛନ୍ତି ଆଦ୍ୟାଶା। ପ୍ରତିଦିନ ଗୋଟିଏ ଗୋଟିଏ ଚିତ୍ର କରି ନିଜର ୟୁଟ୍ୟୁବରେ ଅପଲୋଡ କରୁଛନ୍ତି। କରୋନା ସମୟରେ ସ୍କୁଲ ବନ୍ଦ ଥିବାବେଳେ ଏଭଳି କଳାକୃତି ଆପଣାଇଥିଲେ ଆଦ୍ୟାଶା। ନିଜର ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ଥର ସମ୍ମାନିତ ହୋଇଛନ୍ତି। ବୋର୍ ହେଲା ସମୟରେ ମୁଁ ଭାବିଲି ଯେବେ ମୁଁ ଡ୍ରଇଂ ଶିଖିଛି ତ କାହିଁକି ମୁଁ ସେ ଡ୍ରଇଂକୁ ଅନେକ ଲୋକଙ୍କୁ ଦେଖେଇବିନି। ତ ମୁଁ ନିଜର ଗୋଟେ ଚ୍ୟାନେଲ୍ ଖୋଲିଲି ଡ୍ରଇଂ ବିଷ୍ଟ। ମୁଁ ବିଭିନ୍ନ ପ୍ରକାର ଆର୍ଟୱାର୍କ ସବୁ କଲି। ସ୍କେଚ୍ ମୋତେ ଟିକିଏ ବେଶୀ ଭଲ ଲାଗେ କରିବାକୁ। କଲର୍ ପେନସିଲ୍ରେ ପୋର୍ଟ୍ରେଟ୍ ତିଆରି କଲି। ମୁଁ ଆଗରୁ ବି ବହୁତ ସାରା ଡ୍ରଇଂ ମୋର ପେପର୍ରେ ମ୍ୟାଗାଜିନ୍ରେ ବାହାର କରୁଥିଲି, ହେଲେ ଲକଡାଉନ୍ରେ ତ ସେସବୁ ବନ୍ଦ ହେଇଯାଇଥିଲା ନା। ତ ଏବେ ମୁଁ ଚାହେଁ ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହେବି। ଆଗରୁ ଟିକେ ଏମିତି ଛୋଟ ଛୁଆ ଯେମିତି ଚିତ୍ର କରନ୍ତି ସେମିତି ଜଷ୍ଟ କରୁଥିଲା, ତାପରେ ଏବେ ଟିକେ କରୁଛି, ସେ ଆରମ୍ଭ କରୁଛି, ସମସ୍ତଙ୍କର କରୁଛି, କିଛି ନୂଆ ନୂଆ କିଛି ସେ ଟ୍ରାଏ କରିବାକୁ ଚେଷ୍ଟା କରୁଛି। ଆମ ପାଖରେ ତ ସବୁ ପ୍ରକାର ସୁବିଧା ନାହିଁ, ତଥାପି ଆମେ ଯାହା ପାରୁଛୁ ଯେତିକି ପାରୁଛୁ ତାକୁ ସେତିକି ଦେଉଛୁ ଦେଇପାରୁଛୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଦେଉଳିରେ ବାପା ମାଆଙ୍କ ସହିତ ରୁହନ୍ତି ଆଦ୍ୟାଶା। ପିଲାଟି ଦିନରୁ ଚିତ୍ର ଆଙ୍କିବା ପ୍ରତି ଖୁବ୍ ଆଗ୍ରହ ଥିଲା, ହେଲେ ପାଠପଢ଼ା ବେଳେ ଉପଯୁକ୍ତ ସମୟ ନ ପାଇ ଚିତ୍ରକଳାରୁ ଦୂରେଇ ରହିଥିଲେ। କିନ୍ତୁ କରୋନା କଟକଣାରେ ସବୁକିଛି ବନ୍ଦ ଥିବାବେଳେ ଆଦ୍ୟାଶାଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। କୁନି ଝିଅର ଏଭଳି କଳାକୁ ସମସ୍ତେ ପ୍ରଶଂସା କରିଛନ୍ତି। କେହି ବି ଗୁରୁ ତାର ନାହାନ୍ତି ବା କେହି ବି ଆମେ ତାକୁ ବି ସେମିତି କିଛି ସପୋର୍ଟ କରିନାହୁଁ ବି କହିନାହୁଁ। ସେ ତାର ମନରୁ କରିକି ମନରୁ ଭାବିକି ସେଗୁଡ଼ାକ ସବୁ କଲା। ତାପରେ ଯେତେବେଳେ ବେଶୀ ତାର ଏଇଟା ଆଗ୍ରହ ବଢ଼ିଲା, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେହି ସମୟରୁ ତାର ଆଗ୍ରହ ବଢ଼ିଲା, ଟିକିଏ ସମୟ ପାଇଲା, ସେଥିପାଇଁ ସେ ତାର ମନଟା ଅଧିକ ବଢ଼େଇଲା। ପାଠ ସହିତ ପାଠ ବି ସେ ପଢ଼େ, ଭଲ ପାଠ ପଢ଼େ, ସ୍କଲାରସିପ୍ ମଧ୍ୟ ପାଇଛି। ତେଣୁ ତାପରେ ବି ସେ ସେଥିରେ ଆସ୍ତେ ଆସ୍ତେ ଅଧିକ ଉନ୍ନତ ଚିତ୍ର କରିବା ପାଇଁ ସେ ଇଚ୍ଛା କଲା। ମହାମାରୀ କରୋନା ଠାରୁ ଲୋକେ ଅନେକ ଶିଖିଛନ୍ତି ଓ ହରାଇଛନ୍ତି। ବଦଳି ଯାଇଛି ଜୀବନ ଜୀବିକା। ଖିଆଲି ମନର ଉଙ୍କି ମାରୁଥିବା ସମାଜର ବାସ୍ତବ ଚିତ୍ର କୁନି ପିଲାକୁ କରୋନା ଶିଖାଇ ଦେଇଛି ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କିବାର ଶୈଳୀ, ଆଉ କାଟି ଚାଲିଛନ୍ତି ଭଳିକି ଭଳି ଚିତ୍ର। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।